ତ ହ୍ୟାଲୋ ଗାଇସ୍, ରାଧେ ରାଧେ। ମୁଁ ମଧୁ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଯେହେତୁ ଆଜି ମୋ ମମିର ଶାଗ ଖାଇବାକୁ ଇଚ୍ଛା ହେଇଥିଲା, ତ ଆମେ ସକାଳୁ ସକାଳୁ ଦୁଇ ଜଣ ବାହାରି ପଡ଼ିଲୁ ଆମ ବାରିକି, କାହିଁକି ନା ଜେଜେ ଆମ ବାରିରେ ଶାଗ ଲଗେଇଛନ୍ତି। ତ ବିଲ ବାଟେ ଗଲେ ଆମ ବାରି ପାଖ ହବ, ସେଥିପାଇଁ ମମିର ମୋର ବିଲ ବାଟେ ହିଁ ଯାଉଛୁ। ଆଉ ଆମର ଇଆଡ଼େ ବିଲରେ ସବୁ ଧାନ କଟା ବି ସରିଗଲାଣି। ତ ଆମେ ପହଞ୍ଚିଗଲୁ ଆମ ବାରିରେ। ତ ବାରିରେ ପହଞ୍ଚି ସାରିକି ମୁଁ ଦେଇ ଦେଇଥିଲି ମୋ ମମିକୁ ସବୁ ଜିନିଷ, କାହିଁକିନା ମୋର ବାରି ବୁଲିବାର ଥିଲା, କାହିଁକିନା ମୋ ଜେଜେ ବହୁତ ଜିନିଷ ଲଗେଇଥିଲେ। ସେଥିପାଇଁ ମୁଁ ଚାଲି ଯାଇଥିଲି ବାରି ବୁଲିବାକୁ। ତ ବାରିରେ ବୁଲୁ ବୁଲୁ ଦେଖିଲି ଆମ ଗଡ଼ିଆରେ ବହୁତ ସାରା ମାଛ ଖେଳୁଛନ୍ତି, କାହିଁକିନା ଜେଜେ ମାଛ ବି ଆସି ଦେଖିଲେ। ତ ଆମ ବାରିରେ କେବଳ ଗୋଟିଏ ମୂଳା ହେଇଛି, ତା ଉପରେ ମୋ ନଜର ପଡ଼ିଗଲା। ମୋ ଜେଜେ ତାକୁ ଲୁଚେଇକି ରଖିଦେଲେ, କାହିଁକିନା କିଏ ନେଇଯିବ ନା, ବଡ଼ ମୂଳା ଯେତେବେଳେ ହେଇଛି। ତାପରେ କିଛି ବାଟ ଗଲାବେଳକୁ ଦେଖିଲି ତ ଆମ ବାରି ହଳ ବି ହେଇଛି, କାହିଁକିନା ବହୁତ ଜିନିଷ ଏବେ ବି ଲାଗିବାର ଅଛି। ତାପରେ ମୁଁ ଗଲି ଦେଖିବାକୁ ଆମ ଆମ୍ବ ଗଛରେ କେତେ ବଉଳ ହେଇଛି। ଆମ୍ବ ଗଛ ଦେଖୁ ଦେଖୁ ଦେଖିଲି ଯେ ଆମ କୋଳି ଗଛରେ କୋଳି ବହୁତ ସାରା ହେଇଛି। ତ ଆମ୍ବ ଗଛରେ ଆମ୍ବ ବଉଳ ବି ହେଇଛି ଆଉ ଆମର ଗୋଟେ ବଡ଼ ଓଉ ଗଛ ବି ଅଛି। ଆଉ ମୁଁ ଦେଖେ ତ ସେ ଓଉ ଗଛରେ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଓଉ ଗଳିକି ତଳେ ପଡ଼ିଛି। ତ ସେ ମୁଁ ଓଉ ନେଇକି ଆସିଲା ବେଳକୁ ମୁଁ ଗୁଡି ଯାଇଛି। ତ ଗୁଡିକି ସେ ଓଉ ଦେଇକି ଆସିଲା ବେଳକୁ ଆମକୁ ଗୋଟେ ଟିକେ ହାଇ କରିଦେଲା। ଆଉ ଆମେ ସବୁ ଏବେ ଘରକୁ ବାହାରିଲୁ। ତ ଆମେ ଘରକୁ ଯାଉଛୁ। ରହୁଛି, ଜୟ ଜଗନ୍ନାଥ।